ସେଇଠି ଜାଣିବାକୁ ପାଇଲି ଯେ ସେ ସେକେଣ୍ଡ ମ୍ୟାରେଜ୍ କରିଛନ୍ତି। ମୁଁ ଆଗରୁ ଜାଣିନଥିଲି। ଥାନା ଗଲି, ସୋଡ଼ା ଥାନାରେ କହିଲେ ମୋତେ। ତାପରେ ମାମୁଁ ଶ୍ୱଶୁର ସମସ୍ତେ ମୋତେ ପିଟାପିଟି କରିକି ସେ ଘରଣକୁ ବହୁତ ମୋତେ ହଇରାଣ କଲେ। ଶେଷକୁ ମୁଁ ଆସିକି ପ୍ରମିଳା ମାଆଙ୍କର ଆଶ୍ରୟ ନେଲି, ଯେହେତୁ ମା ମୋତେ ନ୍ୟାୟ ଦେବେ ବୋଲି। କିନ୍ତୁ ଆଜ୍ଞା ରେଶ୍ମା ମାରିକ ଆଜ୍ଞା, ମୁଁ ବାହା ହେଇଥିଲି 2010 ମସିହାରେ। 13 ବର୍ଷ ହେଲା ବାହା ହେବାର। ମୋର ପୁଅ ଗୋଟେ ଅଛି 11 ବର୍ଷର। ମୋ ଗାଁ ହେଉଛି ହିଞ୍ଜିଳିକାଟ ପାଖରେ ଅନ୍ତରି ଗାଁ। ମୋ ଶ୍ୱଶୁର ଘର ହେଉଛି କୈଠଗୁଡ଼ା, ସୋରଡ଼ା ବ୍ଲକ, ଆମର ଥାନା ବି ସୋରଡ଼ା। ଆଜ୍ଞା ମୋ ସ୍ୱାମୀ ମାନେ ନିଖୋଜ ଥିଲେ। 13 ବର୍ଷ ହେଲା ଆମର ଠିକ୍ରେ ସୁଖ ଶାନ୍ତିରେ ସଂସାର ଚାଲିଥିଲା। ଏବେ 2013 ମସିହା 10 ମସିହାରୁ ଆଜି ପର୍ଯ୍ୟନ୍ତ ପୁରା ଠିକ୍ ଚାଲିଥିଲା। ଆଜ୍ଞା ମୁଁ ଜାଣିନଥିଲି ସେ ଦ୍ୱିତୀୟ ମ୍ୟାରେଜ୍ କରିଦେଇଛନ୍ତି ବୋଲି ମଝିରେ। କିନ୍ତୁ ମୋ ମାମୁଁ ଶ୍ୱଶୁର ଜଣେ ବିକଳ ଗୌଡ଼ ଅଛନ୍ତି, ସିଏ ମୋତେ କହିଥିଲେ ଯେ ସିଏ ମୋତେ କହିଥିଲେ 5 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ, ଯେହେତୁ ମୁଁ ଗରିବ ଘର, 5 ଲକ୍ଷ ଟଙ୍କା ଆମର ଦେଇପାରିନଥିଲେ। ଆଜ୍ଞା 2010 ମସିହାରେ ହେଇଥିଲା, 10ରେ ହେଇଥିଲା। ମୋର ରେଜିଷ୍ଟ ମ୍ୟାରେଜ୍ ନୋଟାରୀ ମ୍ୟାରେଜ୍ ଏବେ ହେଇଛି, ସେଇ 13 ମସିହାରେ ହେଇଛି, 3 ବର୍ଷ ପରେ। ଆଜ୍ଞା ମୋ ମାମୁଁ ଶ୍ୱଶୁର ମୋତେ 5 ଲକ୍ଷ ଡିମାଣ୍ଡ କରିଥିଲେ। ମୋର ଯେତିକି କର୍ତ୍ତବ୍ୟ ମୋ ବାପା ଦେଇଥିଲେ ସେତିକି, ମାନେ ବାଇକ୍ ଗୋଟେ ଦେଇଥିଲେ, 30,000 ଦେଇଥିଲେ, ମୁଁ 2 ଚେନ୍ ବି ଦେଇଥିଲେ, ସେତିକି ଯେଉଁ ଦେଇଥିଲେ ହୁଏତ ତାଙ୍କର ସେତିକି ଆହୁରି ଅଧିକ ଡିମାଣ୍ଡ ଦରକାର ଥିଲା। ଆଜ୍ଞା 3 ବର୍ଷ ନାହିଁ, ଏବେ 2 ବର୍ଷ ଭିତରେ ସିଏ ସେକେଣ୍ଡ ମ୍ୟାରେଜ୍ କରିଦେଇଛନ୍ତି। ତଥାପି ସିଏ ଆସିକି ମୋ ମାନେ ଆମେ ଯେଉଁଠି ରହୁଥିଲୁ ସେଇଠି ମିଶିକି ରହୁଥିଲୁ, ଆମେ ମିଶିକି ଭୁବନେଶ୍ୱରରେ ବି ଏଇଠି ରହିଛୁ ମିଶିକି ବର୍ଷେ। 3 ବର୍ଷ ରହିଛୁ ଚେନ୍ନାଇରେ, ଆମେ ଯେତେବେଳେ ରହୁଥିଲୁ ଆଗେ, ପୁଅ ଯେତେବେଳେ ଇଏ ହେଲୁ ଗୁରୁ ମୋତେ ଆଣିକି ଛାଡ଼ିଲେ ଏଇଠି, ସବୁକିଛି ଇଏ ହେଲା। ଏବେ 2021 ମସିହାରେ ସେ ସେକେଣ୍ଡ ମ୍ୟାରେଜ୍ କଲେଣି, କିନ୍ତୁ ମୋତେ ଜଣେଇନଥିଲେ ମୋ ସାଙ୍ଗରେ ଏବେ ବି ରହୁଥିଲେ। ଯେହେତୁ ତାଙ୍କେ 2015 March ଦିନ ତାଙ୍କେ ଘରକୁ ଗଲେ, ତାଙ୍କ ଘରକୁ ଯାଇସାରିଲା ପରେ, ତାଙ୍କ ଘରକୁ ଗଲା ପରେ ତାଙ୍କେ ଆଉ ଫେରିଲେନି। କ'ଣ ହେଲା ବୋଲି ମୁଁ ଜାଣିବାକୁ ଗଲି ସେ ଗାଁକୁ ଗଲା ପରେ, ସେ ଘର ନକ ମାମୁଁ ଶ୍ୱଶୁର ଶ୍ୱଶୁର ଦେଢ଼ଶୁର ସମସ୍ତେ ମୋତେ ବାଡ଼ାପିଟା କଲେ, ପୁଅକୁ ନେଇକି ଯାଇଥିଲେ। ସେମାନେ ସେଠି ବହୁତ ପିଟାପିଟି କଲେ। ତାପରେ ମୁଁ ଆସିଲି, ଚାରିଆଡ଼େ ହରାସମେଣ୍ଟ ହୋଇଗଲି। ଆଜ୍ଞା ଆଜ୍ଞା ସେକେଣ୍ଡ ମ୍ୟାରେଜ୍ ସେ 2021 ମସିହାରେ କରିଛି, କିନ୍ତୁ ଏବେ 15 March ଯାଇ ସେ ମୋ ସାଙ୍ଗରେ ଥିଲେ। ଏବେ ଯେଉଁଦିନ ମୁଁ 15 March ସିଏ ମୋ ସାଙ୍ଗରୁ ଗଲେ, ଗଲା ପରେ ସେଇଠିକି ଯେତେବେଳେ ଗଲେ ମୁଁ ଆଉ କଥାବାର୍ତ୍ତା ମୋ ସାଙ୍ଗରେ ଯେତେବେଳେ 2-3 ଦିନ କଲେନି। ତାପରେ ମୁଁ ଘରକୁ ଗଲି, ସେଇଠି ଜାଣିବାକୁ ପାଇଲି ଯେ ସିଏ ସେକେଣ୍ଡ ମ୍ୟାରେଜ୍ କରିଛନ୍ତି। ମୁଁ ଆଗରୁ ଜାଣିନଥିଲି। ଥାନା ଗଲି, ସୋଡ଼ା ଥାନାରେ କହିଲେ ମୋତେ। ତାପରେ ମାମୁଁ ଶ୍ୱଶୁର ସମସ୍ତେ ମୋତେ ପିଟାପିଟି କରିକି ସେ ଘରଣକୁ ବହୁତ ମୋତେ ହଇରାଣ କଲେ। ଶେଷକୁ ମୁଁ ଆସିକି ପ୍ରମିଳା ମାଆଙ୍କର ଆଶ୍ରୟ ନେଲି, ଯେହେତୁ ମା ମୋତେ ନ୍ୟାୟ ଦେବେ ବୋଲି। ଆଜ୍ଞା ପ୍ରମିଳା ମାଆଙ୍କ ଆଶ୍ରୟ କାହିଁକି ନେଲି, କାହିଁକିନା ଏମାନେ ମୋତେ ନ୍ୟାୟ ଦେଲେନି, ଯେହେତୁ ଏତେ ଅନ୍ୟାୟ କଲେ ମୋ ସାଙ୍ଗରେ। ସେଥିପାଇଁ ମୁଁ ପ୍ରମିଳା ମାଆଙ୍କ ଆଶ୍ରୟ ନେଲି, ଯେଉଁଥିପାଇଁ ସମାଜସେବୀ ହିସାବରେ ସିଏ ଗୋଟେ ମା, ସିଏ ସବୁ ଝିଅଙ୍କୁ ନ୍ୟାୟ ଦିଅନ୍ତି, ମୋତେ ବି ଲାଗିଲା ସିଏ ମୋତେ ନ୍ୟାୟ ଦେବେ।